ଆଜି ପବିତ୍ର ଅଶୋକାଷ୍ଟମୀ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଭୋରୁ ନୀତିକାନ୍ତି ଆରମ୍ଭ ହୋଇଛି। ମାଉସୀମା ଦାଣ୍ଡରେ ରୁକୁଣା ରଥ ଗଢ଼ିବାର ପରମ୍ପରା ରହିଛି। ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ ନେଇଯାଉଛୁ। ସେଠାରୁ ଆମ ସହିତ ମୋ ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ପୁରା ଅପଡେଟ୍ କ'ଣ ଆସୁଛି? ପୁରା କାର୍ଯ୍ୟକ୍ରମ, ପୁରା ନୀତିକାନ୍ତିର କ'ଣ ସବୁ ବ୍ୟବସ୍ଥା ରହିଛି? ସ୍ୱତନ୍ତ୍ର ନୀତିକାନ୍ତିରେ ରଥଯାତ୍ରା, ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ, କେତେବେଳେ ରଥ ଟଣାଯିବ, କ'ଣ ରହିଛି ପୁରା ନିୟମାବଳୀ? ଦେଖନ୍ତୁ, ଆଜି ହେଉଛି ଅଶୋକାଷ୍ଟମୀ, ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମହାଅଷ୍ଟମୀ ବା ଅଶୋକାଷ୍ଟମୀ ପାଳନ କରାଯାଏ। ଏହି ଦିନ ରୁକୁଣା ରଥ ଚାଲିଥାଏ। ଆପଣ ମୋ ପଛପଟରେ ଦେଖିପାରୁଥିବେ ପୁରା ରଥ ପ୍ରସ୍ତୁତ ଅଛି ଏବଂ ପଥ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଯେଉଁଭଳି ଭାବରେ ସକାଳରୁ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି, 5ଟାରୁ ଦ୍ୱାରପିଠା ନୀତି ପରେ ମଙ୍ଗଳା ଆଳତୀ, ଏସବୁ କାର୍ଯ୍ୟଗୁଡ଼ିକ କରାଯାଇଥିଲା। ଏବଂ ବିଶେଷ କରି ଏଇ ଯେଉଁ ପ୍ରଭୁ ଲିଙ୍ଗରାଜଙ୍କର ଚଳତି ପ୍ରତିମା ରହିଥାନ୍ତି, ଚନ୍ଦ୍ରଶେଖର, ରୁକ୍ମଣୀ ଓ ବାସୁଦେବ ରଥ ଉପରେ ବିଜେ କରନ୍ତି। ଏବଂ ରୁକୁଣା ରଥ ଆପଣ ଜାଣିଥିବେ 5 ଦିନ ଧରି ଚାଲିଥାଏ ଏବଂ ପଞ୍ଚମ ଦିନରେ ଲିଙ୍ଗରାଜ ମନ୍ଦିର ବାହୁଡ଼ିଥାନ୍ତି। ଯେଉଁ ଲିଙ୍ଗରାଜଙ୍କର ରୁକୁଣା ରଥ ରହିଛି, ଇଏ ପ୍ରତ୍ୟେକ ବର୍ଷ ଯଦି କହିବା ଅଶୋକାଷ୍ଟମୀ ଯଦି କହିବା ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହିଁ ପାଳନ କରାଯାଇଥାଏ। ଏବଂ ଅନ୍ୟପଟେ ଗତକାଲି ଯେଭଳି ଭାବେ ନେତ୍ର ଉତ୍ସବ ଥିଲା, ନେତ୍ର ଉତ୍ସବ ପରେ ପରେ ବାବାଙ୍କର ଗତକାଲି ରାତିରେ ନେତ୍ରୋତ୍ସବ ଅବସରରେ ଗତକାଲି ରାତିରେ ବାବାଙ୍କର ଯେଉଁ ମରିଚି କୁଣ୍ଡରୁ ପାଣି ଆସି ରଥ ପ୍ରତିଷ୍ଠା କରାଯାଏ, ଗତକାଲି ରାତିରେ ମରିଚି କୁଣ୍ଡରୁ ପାଣି ଆସିଥିଲା ଏବଂ ରଥ ପ୍ରତିଷ୍ଠା କରାଯାଇଥିଲା ଏବଂ ସେହି ପାଣିକୁ ପରବର୍ତ୍ତୀ ସମୟରେ ନିଲାମ କରାଯାଏ। ଏବଂ ଆଜିର ଯାହା ରୀତିନୀତି ରହିଛି, 5ଟାରୁ 5:30 ମଧ୍ୟରେ ମଙ୍ଗଳା ଆଳତୀ, ଦ୍ୱାରପିଠା ନୀତି ଏବଂ ପରବର୍ତ୍ତୀ ସମୟରେ ସାହାଣ ମେଳାର ଦର୍ଶନ ଯାହା 5:30ରୁ 6:30 ମଧ୍ୟରେ ଥିଲା, 5:30ରୁ 6:30 ମଧ୍ୟରେ ବାବାଙ୍କର ସାହାଣ ମେଳାର ଦର୍ଶନ କରାଯାଇଥିଲା। ପରବର୍ତ୍ତୀ ସମୟରେ ରୋଷ ହୋମ ଏବଂ ପାକ କାର୍ଯ୍ୟ 5:30 ବେଳୁ ଆରମ୍ଭ ହୋଇଥିଲା ଏବଂ ମହାସ୍ନାନ ବେଶ ପରେ ବାବାଙ୍କ ପାଖରେ ଯଦି କହିବା ସକାଳର ଯେଉଁ ଧୂପ ଲାଗି ସକାଳ ଧୂପ କରାଯାଏ ତାହା ମଧ୍ୟ ସରିଛି ଏବଂ 8:30ରୁ 9:15 ମଧ୍ୟରେ ଥିଲା, ଯାହାକି ବର୍ତ୍ତମାନ ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟ ପୂଜା କରାଯିବ, ଦ୍ୱାରପାଳ ପୂଜା କରାଯିବ, ପରେ ମହାସ୍ନାନ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ବେଶ ଯାହା ରହିଛି, ବେଶ ଅଛି ଯାହାକି 11:30ରୁ 12 ମଧ୍ୟରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ପୂଜା ଗୋଟେ ରହିଥାଏ ଯାହାକି 12:30ରୁ 12:30 ମଧ୍ୟରେ ହେବାର ରହିଛି ଏବଂ ତାପରେ ଶ୍ରୀଜୀଉଙ୍କୁ ପହଣ୍ଡି କରାଯିବ ଏବଂ ପହଣ୍ଡି ପରେ ରଥାରୂଢ଼ କରାଯିବ। ଏବଂ ଏହାର ମଧ୍ୟ ଯଦି କହିବା ଏହା 12:30ରୁ 1:30 ମଧ୍ୟରେ ରହିଛି ଏବଂ ପରବର୍ତ୍ତୀ ସମୟରେ ରଥ ପୂଜା ଯାହାକି ରଥ ଉପରେ 12 ପୂଜା କରାଯାଏ ଯାହାକି 1:30ରୁ 3:30 ପର୍ଯ୍ୟନ୍ତ ରଥ ପୂଜା ହୋଇଥାଏ। ଏବଂ ଆପଣ ପୁରା ଦୃଶ୍ୟ ମଧ୍ୟ ଟିଭି ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ରଥ ପୁରା ପ୍ରସ୍ତୁତ ସରିଛି ଏବଂ ରଥ ପୂଜା ମଧ୍ୟ କରାଯିବ ଯାହାକି 1:30ରୁ 3:30 ମଧ୍ୟରେ ରଥ ପୂଜା କରାଯିବ ଏବଂ ପରବର୍ତ୍ତୀ ସମୟରେ 3:30 ବେଳକୁ ରଥ ଟଣା କାର୍ଯ୍ୟକ୍ରମ ରହିଛି ଯାହାକି ରଥ ଭକ୍ତମାନେ ଟାଣି ଶ୍ରୀ ରାମେଶ୍ୱର ମନ୍ଦିରକୁ ନେଇଯିବେ ଏବଂ ସେଠାରେ ବାବାଙ୍କର ଯାହା ରୀତିନୀତି ରହିଛି ଏବଂ ସେହି ଅନୁସାରେ ପୂଜା ଚାଲିବ। ଏବଂ ପୁରା ଭିଜୁଆଲ ଦେଖିପାରୁଥିବେ ଭକ୍ତମାନଙ୍କର ମଧ୍ୟ ଆସ୍ତେ ଆସ୍ତେ ଭିଡ଼ ଜମିଲାଣି ଏବଂ ତାକୁ ଏବଂ ଆପଣ ଅନ୍ୟପଟେ ଯଦି ଦେଖିବେ ଖରା ମଧ୍ୟ ଗତକାଲିଠୁ ଖରା ମଧ୍ୟ ବଢ଼ିଛି ଏବଂ ଭୁବନେଶ୍ୱରରେ ଖରାକୁ ଦେଖିକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ 3:30 ବେଳେ ଯେତେବେଳେ ରଥ ଟଣାଯିବ ସେତେବେଳେ ଗହଳି ମଧ୍ୟ ରହିବ, ସେଥିପାଇଁ 12 ପ୍ଲାଟୁନ୍ ପୋଲିସ ସହ 77 ଜଣ ହୋମଗାର୍ଡ ଏବଂ 2 ଜଣ ଆଡ଼ିସନାଲ୍ DCP, SCP ଏବଂ 50 ଜଣ SI ମଧ୍ୟ ନିୟୋଜିତ ହେବେ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର 2 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ରାସ୍ତା କେମିତି କ୍ଲିୟର ରହିବ ଏବଂ ଭକ୍ତ ବହୁ ସଂଖ୍ୟାରେ ଆସିବେ ତେଣୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ପୁରା ରଥ ପ୍ରସ୍ତୁତ ଅଛି, ତା ସହିତ ପଥ ବି ପ୍ରସ୍ତୁତ ଅଛି। ଧନ୍ୟବାଦ ଚିନ୍ମୟୀ ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।